ଆଜିର ବ୍ରେକଫାଷ୍ଟ ଥାଳିକୁ ଦେଖିକି ଆପଣମାନ ତ ମନରେ ଲୋଭ ତ ପୁରା ଆସି ହିଁ ଯାଇଥିବ। ତ ଯେହେତୁ ଏତେ ପରିଶ୍ରମ ହେଇଛି ତ ଖାଇବା ଥାଳିଟା ବି ସେମିତିକା ପରିଶ୍ରମ ଭଳିଆ ଦେଖାଯିବ କି ନାହିଁ। ଆଉ ପରିଶ୍ରମ ପରେ ତା'ର ପୁଣି ପରିଶ୍ରମ ଯେଉଁ ଏନର୍ଜି ଯାଇଥିବ ସେତିକି ପୁଣି ଏନର୍ଜି ଗେନ୍ କରିବାକୁ ପଡ଼ିବ କି ନାହିଁ। କାହିଁକି ନା ଯାହା ବି ହଉ ଏତେ ତେଲ ମସଲା ଆଜି ବହୁତ ବନେଇଛି, ଏତେ ତେଲ ମସଲା ଖାଇବା କଥା ବି ନୁହେଁ। କିନ୍ତୁ ଯେହେତୁ ବହୁତ ଦିନ ପରେ ମାସକୁ ଥରେ ତ ନିହାତି ଚଳିବ ଏତେ ସାରା ତେଲ ମସଲା ଖାଇବା। ତ ବହୁତ ଦିନ ଯେହେତୁ ଖାଇନଥିଲି ଆଉ କିଛି ସ୍ପେଶାଲ୍ ବି ଥିଲା, ଯେଉଁ ଏବେ ତ ଶ୍ରାଦ୍ଧ ପକ୍ଷେ ଚାଲିଛି। ତ ଯେହେତୁ ଆମର ତ କାଲି ସରିଯାଇଛି କିନ୍ତୁ ମୁଁ ତ ଯେହେତୁ ଭୁଲି ଯାଇଥିଲି ସେଥିପାଇଁ ମୁଁ ଆଜି ବନାଉଛି। ଆଉ ଶ୍ରାଦ୍ଧ ପକ୍ଷେ ତ ଯେଉଁମାନଙ୍କର ଥିବ ଜାଣିଥିବ ଘରେ ପୁରା ଏକାଳେ ଯେମିତିକା ବାହାଘର ଭଳିଆ ଭୋଜି ହୁଏ, ସ୍ପେଶାଲ୍ ଆମ ବାଲେଶ୍ୱର ଆଡ଼େ। ତ ଆଜି ଖାଇବାରେ ହେଇଥିଲା ମଟର ତରକାରୀ, ପାମ୍ପଡ଼, ପୁରୀ, ବୁଟତଲା, ବାଇଗଣୀ, ଆହୁରି ପକୁଡ଼ି, ପିଆଜି। ଓହୋ ବହୁତ ସୁନ୍ଦର ପ୍ଲେଟ୍ ଦେଖିବାକୁ ଯେମିତି ଭଲ ଲାଗୁଥିଲା, ଖାଇବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ତ ମନ ଖୁସିରେ ଖାଇଦେଲି। ଖାଇସାରିଲା ପରେ ସକାଳୁ ଯେହେତୁ ହେଭି ବ୍ରେକଫାଷ୍ଟ ହେଇଛି ସେଥିପାଇଁ ଆଉ ପୁଣି ବହୁତ ଏନର୍ଜି ବି ଯାଇଛି, ସେଥିପାଇଁ ଆଉ ଦ୍ୱିପହରେ ପରିଶ୍ରମ ନ କରି ବାସ୍ ଟିକେ ଖେଚୁଡ଼ି ଭାତ ବନେଇ ଦେଇଥିଲି। ତା ସହିତ ସକାଳେ ଥିଲା ମଟର ତରକାରୀ, ପାମ୍ପଡ଼ ଆଉ ଟିକେ ଆଚାର। ତ ଆମ ବାଲେଶ୍ୱରଙ୍କ ସବୁଆଡ଼େ ଓଡ଼ିଶା ମାନେ ଆଚାର ତ ପ୍ରିୟ। ଭାତ ଥାଳି କଡ଼ରେ ତ ଭାତ ଥାଳି ସାଇଡ଼୍ରେ ତ ଖଟା ଜିନିଷ ଯାହାହେଲେ ବି ଟିକେ ରହିବ। ସେ ଆମ୍ବ ହଉ କି ଆଚାର ହଉ କି କାନ୍ଦିଆ ହଉ ଯାହା ବି ହଉ ଟିକେ ଚଟପଟା ଜିନିଷ ତ ରହିବ, ନହେଲେ କ'ଣ ଭାତ ଯିବ। ତ ଏମିତିକି ଆଜି ମୋର ଲଞ୍ଚ ବ୍ରେକଫାଷ୍ଟ ଥିଲା। ଭିଡ଼ିଓଟି ଭଲ ଲାଗିଥିଲା ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ।